ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମଥାନି ଏବଂ ସାନଖୁଡ଼ି ତା ସହିତ ବଡ଼ଖୁଡ଼ି ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ତା ସାଙ୍ଗକୁ ଜଳକାର ବନ୍ୟା ଲୋକଙ୍କ ଅବସ୍ଥାକୁ କରିଛି ବେହାଲ। ଆପଣ ଦେଖୁଛନ୍ତି ପାଖାପାଖି ଗୋଟେ ଗୋଟେ କମର ପାଣିରେ ଲୋକମାନେ ଆଜିକୁ ପାଖାପାଖି ସେ ଯାହା କହିବା କଥା 9-10 ଦିନ ହେଲା ସେମାନେ ପାଣି ଘେରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ ବା ଯେଉଁ ଜନପ୍ରତିନିଧିମାନେ ହୁଅନ୍ତୁ କେହି ହେଲେ ଆଜି ପାଖରେ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ସେମାନେ ପାଣି ଘେରରେ ରହିବା ସହିତ ଆଣ୍ଠୁଆ ଆଣ୍ଠୁଆ ପାଣିରେ ପଶି ସେମାନେ ଘରକୁ ଯାତାୟାତ କରୁଛନ୍ତି। ତା ସହିତ ଯେଉଁ କଚ୍ଚା ଘର ସେମାନଙ୍କର ଅଛି ତାହା ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଭାଙ୍ଗିବାକୁ ଲାଗିଲାଣି। ତା ସହିତ ରନ୍ଧା ଭଡ଼ା ଖିଆପିଆ ମଧ୍ୟ ସେମାନେ କରିପାରୁନାହାନ୍ତି ଏଭଳି ଅଭିଯୋଗ ସେମାନେ କରିଛନ୍ତି। ତା ସହିତ ଯେଉଁ ଲୋକମାନେ ଆସୁଛନ୍ତି ଯେହେତୁ ସେମାନେ ଆଜି ପର୍ଯ୍ୟନ୍ତ ଖିଆପିଆ ଏବଂ ରନ୍ଧାବଢ଼ା କରିପାରୁନାହାନ୍ତି ବା କୌଣସି ସରକାରୀ ବାବୁ ସେମାନଙ୍କ ପାଖକୁ ଆସିପାରୁନାହାନ୍ତି ତ ସେଥିପାଇଁ ସେମାନେ ସେମାନଙ୍କର ଗୋଟେ ପରେ କ୍ଷୋଭ ପ୍ରକାଶ କରିଥିଲେ। ପ୍ରଥମେ ଆମେ ଦେଖୁଛନ୍ତି ଗାଁର ଯେଉଁ ଲୋକ ଅଛନ୍ତି ତାଙ୍କ ସହିତ ଟିକେ ମାଉସୀଙ୍କ ସହିତ ଆଜି ଆଲୋଚନା କରିବା ଏବଂ ଯେଉଁ ଭାଇନା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ କେତେ ଦିନ ହେଲା ଆପଣମାନେ ପାଣି ଘେରରେ ରହିଛନ୍ତି? ଆଜି 8-10 ଦିନ ହେଇଗଲା, 8-10 ଦିନ ଭିତରେ ହେଇଗଲାନି, କେହି ଆସୁନାହାନ୍ତି। ଯାହାକୁ କହିଲାକୁ ଏଇ 6 ଦିନ ତଳେ ଆସିଥିଲେ ତହସିଲଦାର ଆସିଥିଲେ, ଆଗ ବର୍ଷ ଯେ ତହସିଲଦାରକୁ ଆମେ ଏଠି ଘେରୁକି ରଖିଦେଇଥିଲେ, ସେଥିପାଇଁ କହିଲେ ସେ ଗାଁକୁ ଗଲେ ସେମାନେ ଅଟକ କରିକି ରଖିଦେବେ, ସେଥିପାଇଁ ଆମ ଗାଁକୁ ଆସୁନାହାନ୍ତି। ଯେ ଆଗ ବର୍ଷ ରଖିଥିଲେ ସେଥିପାଇଁ ଏ ବର୍ଷ କୌଣସି ଇଏ ବାଲା ଆସୁନାହାନ୍ତି ଆମ ଗାଁକୁ, କେହି ଆସିନାହାନ୍ତି। ଆପଣମାନେ ରହୁଛନ୍ତି ଆମେ ଦେଖୁଛୁ ପାଣି ହିଁ ପାଣି, ସବୁଆଡ଼େ ପାଣି, ଗୋଟେ ପ୍ରକାର ଯେଉଁ ଲଘୁଚାପ ଜନିତ ବର୍ଷା ପାଣି ତା ସାଙ୍ଗକୁ ଫେରେ ଜଳକାର ବନ୍ୟା ପାଣି, କେମିତି କ'ଣ ରହୁଛନ୍ତି ଆପଣମାନେ ବର୍ତ୍ତମାନ? ଏମିତି ତ ହେଇ ଏମିତି ଦେଖୁଛନ୍ତି, ଯେମିତି ହେଇ ଆପଣ ଦେଖୁଛନ୍ତି ସେଇ ଅବସ୍ଥାରେ ରହିଛି ଆଉ କ'ଣ କରିବା। ଚୁଲିର ପାଣି କିଏ କେମିତି ଏମିତି ଶୁଖିଲା ଖାଦ୍ୟ କେତେ ଦିନ ଟିକେ ଘରେ ଯାହା ଅଛି ଖାଉଛନ୍ତି, କେତେ ଦିନ ନାହିଁ ନାହିଁ ଆଉ କ'ଣ କରିବା। ରାନ୍ଧି ପାରିଲେ ସିନା ଯାହା କେମିତି ଖାଇବ, ଏମିତି ରହିଛି ଆଉ କ'ଣ କରିବା। ପିଲା ସବୁ କାହା ଦେହ ପା ଖରାପ ବା ଛୁଆ ପିଲାଙ୍କୁ ନେଇକି କେମିତି କ'ଣ? ହଁ ଛୁଆ ପିଲାଙ୍କ ଦେହ ଖରାପ ହେଲାକୁ ଯାଇକି ଯିଏ କେଇଟି ପାରୁଛୁ ଯିଏ ଔଷଧ ଆଣୁଛୁ ନ ନେଇକି ତ ଯାଇ ହଉନି, ନେଇକି ଯିବେ କେମିତି? ଗାଡି ମଟର ତ କାଢି ରହିବ, କ'ଣ ହେଇଯିବ ସୁଧା? ଗାଡି ମଟର ଭାଇନେ ସିନା ଆମେ ଯିବା, ଯେଉଁମାନେ ଆସୁଛନ୍ତି ଏଠିକି ଆପଣ ସେମାନେ ଭାବୁଛନ୍ତି ସରକାରୀ ଅଫିସର ତାକୁ ବିଗୁଡ଼ୁଛନ୍ତି, କାହିଁ କେମିତି ରାଗ ରାଗ ଆପଣଙ୍କର ରାଗ କେଣେ? ଆମେ ଭାରି ମାନେ ପ୍ରତ୍ୟେକ ବର୍ଷ ଏମିତି ଆମକୁ ବହୁତ ହଇରାଣ ହଉଛୁ, କେହି ପାଣି ଘେର ଏମିତି ରହିଛେ ଯେ ଖାଇବା ପିଇବା ଗୁରୁ ଛେଳି ସମସ୍ତେ ଗୁରୁ ଗୋଟେ ଭାସୁଛୁ ଦେଖିବ ଚାଲ, ମାନେ ଆମେ କେମିତି ଚଳିବା କେମିତି? ଗୋଟେ ମାନେ ଗରିବ ଲୋକ ଗୋଟେ ମାନେ ଯେ ରଖିଛି ଗୁରୁ ଛେଳି ଭଲ ମନ୍ଦ, ବନ୍ୟାରେ ଏମିତି ଯଦି ହବ ଆମେ ବଞ୍ଚିବା କେମିତି, ଚାଲିବା କେମିତି, ଖାଇବା ଧାନ ଭଲ ମନ୍ଦ ଚାଉଳ ଭୁଜା କେଉଁଠୁ ଆଣିବା? ନା ନା ଆଗରୁ ଆଜିକି ଆଜିକି 30 ବର୍ଷ ଧରିକି 30 ବର୍ଷ ଧରିକି ଆଜିକି ମାନେ ଆମେ ଏମିତି ହଇରାଣ ହେଇକି ଚାଲିଛେ। ଭାଜ ଟିକେ ଶୁଣିବେ ଭାଜ, ଆଚ୍ଛା କ'ଣ ଏବେ କ'ଣ ହେଇଛି ଏମିତି ରାଗୁଛନ୍ତି କ'ଣ? ରାଗିବାର କାରଣ ଦେଖନ୍ତୁ, ଆମ ଘର ଦ୍ୱାର ଦେଖନ୍ତୁ, ଆମର ଚାଳ ଘର, ଆମର କେଇ ଦିନ ଏପର୍ଯ୍ୟନ୍ତ ଘର ଦ୍ୱାର କିଛି ମିଳି ନାହିଁ, ତେଣୁକରି ମୁଁ କଟିଆ କଟିଆ ଛୁଆ 3ଟାକୁ ନେଇକି ବହୁତ ହଇରାଣ ରହିଛି, ବହୁତ ଇଏରେ ରହିଛି। ମାଉସୀ ଶୁଣନ୍ତୁ, ପକ୍କାରେ ଯଦି ଆପଣ ଆବେଦନ କରିବେ ଦରଖାସ୍ତ ଦେବେ ତାହେଲେ ପକ୍କା ଘର ମିଳିବ, ଆପଣ ଦେଇନଥିବେ? ଦିଆହେଇଛି କିନ୍ତୁ ମିଳି ନାହିଁ, ଆଉ ତାପରେ ଏତେ ଇଲେକ୍ସନ ଲଗା ତ ସମସ୍ତେ ଆସିବେ କହିବେ ପଇସା ନିଅ ଆମକୁ ଭୋଟ ଦିଅ, ଆମେ ଏଟା କରିଦେବା ସେଟା, ପଇସା ନେଇକି ଭୋଟ ଦେଇ ଆମେ ପଇସା ନେଇନି, ଆମେ ପଇସା କଦାବି ନେଇନି, ଆମକୁ ଖାଲି କହୁଛନ୍ତି ଏଟା କରିଦେବା ସେଟା କରିଦେବା, ଆମକୁ କିନ୍ତୁ ଭୋଟ ଦିଅ, ଆମେ କିନ୍ତୁ ପଇସା ନେଇନି କାହାରି କତୁରୁ ନାଚ, କାହାରି କତୁରୁ ଆମେ ନାଚ ନେଇନି, ଆମେ କିନ୍ତୁ ଭୋଟ ଦଉଛୁ। ଘର ପାଇଁ ଆବେଦନ କରିଛି, ଘର କାହିଁ ମିଳୁନି? ଘର ମିଳିବ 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 କହୁଛନ୍ତି ତ ତାର ମିଳୁ ନାହିଁ। ପକ୍କା ଘର ବି ଆମର ତ ଏଠି ନୈକଟର ଘର ମାନେ ଆମର ତ ଭାସୁଛି, ଆମର ମେନ୍ ରାସ୍ତା ଫାସ୍ତା ଟିକେ ଉଞ୍ଚା ଦରକାର, ଉଞ୍ଚା କରିବା ଦରକାର, ସେ ତ କରୁନାହାନ୍ତି ଆଉ ଯେତେ କହିନେ ହବ। ସରକାରୀ ବାବୁ ମାନେ ଆସୁଛନ୍ତି ସେମାନେ କଣ ଚିହ୍ନି ନାହାନ୍ତି? ଆପଣ ଯାହାକୁ ସମସ୍ତେ ସମସ୍ତେ ଚିହ୍ନି, ଯଦି ସମସ୍ତେ କହୁଛନ୍ତି ହଁ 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 କରିବେ ଏରକ ଚାଲିଯିବେ ସବୁ, ଆଉ କେହି ଶୁଣିବାର ନାହିଁ। ନିଶ୍ଚିତ ଭାବେ ଦେଖନ୍ତୁ, ଆହୁରି ମଧ୍ୟ ଦେଖନ୍ତୁ ଛୋଟ ଛୋଟ ଛୁଆମାନେ, ଆପଣ ଦେଖନ୍ତୁ ଯେଉଁ କଚ୍ଚା ଘର ଅଛି ବା ମାଟି ଘର ଅଛି, ସେ ମାଟି ଘର ଉପରେ ଛୋଟ ଛୁଆକୁ ଧରି ଏକ ଲାଇନ୍ ବି ମଧ୍ୟ ନାହିଁ। ଆପଣ ଦେଖୁଛନ୍ତି ଡିବି ଜଳେଇଛନ୍ତି, ଡିବି ଯେଉଁ କିରାସିନ ଦ୍ୱାରା ଡିବି ଯେଉଁ ଜଳାଯାଏ ସେ ଡିବି ମଧ୍ୟ ସେମାନେ ଜଳେଇକି ଏଇଭଳିଆ ବନ୍ୟା ଅଞ୍ଚଳରେ ଲୋକମାନେ ରହୁଥିବାର ଆମେ ପୁରା ଯାହା ଚିତ୍ର ଆମେ ଦେଖାଉଛୁ ଇଏ ହେଉଛି ତାର ବାସ୍ତବ ଚିତ୍ର। ସରକାର ଗୋଟେ ପଟେ କହୁଛନ୍ତି ଯେ କି ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ବା ବନ୍ୟାରେ ଯେଉଁମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସରକାରୀ ଅଧିକାରୀମାନେ ସମସ୍ତେ ପୁରା ହାଇ ଆଲର୍ଟରେ ଅଛନ୍ତି, ସମସ୍ତେ ଘଟଣା ଦୁର୍ଘଟଣା ଉପରେ ନଜର ରଖିଛନ୍ତି, କିନ୍ତୁ ପ୍ରକୃତରେ ଦେଖୁଥିଲେ ଯେଉଁ ଲୋକମାନେ ଆମେ କହିଥିଲୁ ପ୍ରକୃତରେ ସେମାନଙ୍କ କଥା ଆମେ ଯାହା ଜାଣିଥିଲୁ ଶୁଣିଥିଲୁ ଏବଂ ସମସ୍ତଙ୍କୁ ଆମେ ମଧ୍ୟ ଶୁଣାଉଥିଲୁ କି ସେମାନେ ଦୀର୍ଘ ବର୍ଷ ଧରି ଗୋଟିଏ କଥା କହୁଛନ୍ତି କି
आम गाँव को भल रास्ता होमको पक्का घर खंडे मिलू एवं बन्या दाऊ कि रक्षा पाइबू से नहीं कि सरकार व्यवस्था करदु किंतु सबु विधि व्यवस्था ये जो आप देखुं बस्ता ब्लक मथानी पंचायत रु सबु विधि व्यवस्था संपूर्ण भाव फेल मारी जो कि लोक मैंने जी गाँ को आसुं मोटरसाइकल आसतु चलिक आसतु से बाबू को देखिले से विष उगा गोटे अभोग करम को आमर जो मौलिक सुविधा अच्छी ता सरकार दिंतु केवल निर्वाचन बेले प्रतिश्रुति देवनी ताकि कार्य परिणत करूँ। बालेश्वर बस्तारू कैमेरा पर्सन ज्ञानरंजन दास सहित प्रकाश महंती अर्गस न्यूज़।